जय जगन्नाथ सांग मैंने बर्तमान पागटा बढ़िया अच्छी थाड़ रज सका दांत काटी घोषा चलছে मतलब आगर आमर मिस्टर हिटलर अच्छा कौन बुझिया ये इरम चूड़ामणि कसिया विषय टी पूरा भ्यूटा एकदम झाकास अच्छी आ कौन जजे घास उपड़ा हो ना या आमर जजे पूरा स्वाधीनता संग्रामी हाँ आ कौन सकाल सकाल आसिक पूरा धुब घास उपाड़ुच गाई गाई खाइए केते केते मेहनत 5टार उठी गलुणी कौन कौन दुब घास को खाने बोला गाई क्षीर दब ना कौन घास गाई आम गुरु बंदा अच्छा बंदा होते खुला है चरिक जाते आमर गुरु मान खुला होना अच्छा खुली दिखते मुँह दौरान कि खुली देनी हाँ ताला गच धरिए अच्छा अच्छा जाऊँ कि ମୁଁ ତ ଦୌଡ଼ି ପାରୁନି ଖଣ୍ଡେ ଶେଷ ରଜ ଆଜି ତ ଶେଷ ରଜ ହେଇଗଲା କ'ଣ ଟିକେ କୁହ ଆମର ତ ରଜ ତ ଦେଖୁଛ ସବୁ ଆମ ଟୁକା ଟୁକିଣିଆଙ୍କର ରଜ ଆଉ ତମ ରଜ କ'ଣ ଟିକେ କୁହ ଆମ ରଜ ତମ ରଜ କଣ ଆଉ ଆଗ ରଜ ଆଉ ଅଛି ନା ଟୁକା ମନ ଟିକରା ଚାଷ ଆଉ ତ ରଜ ତ ଦେଖୁଛ ସବୁ ଉଡୁଛି ଆଉ ସେଟା ଠିକ ଆଗ ରଜ ବସୁଧାରେ ହାତ ମାରିବାକୁ ଧାନେ ତମେ ବର୍ତ୍ତମାନ ଘାସ ଉପାଡ଼ିଲଣି ମାଟି ମା ବର୍ତ୍ତମାନ ରଜବତୀ ହେଇଛି ସେଟା ତା ପୂଜା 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 ହେଇଥାନ୍ତା ତମେ ଘାସ ଫାସ ଉପାଡ଼ିଲଣି 3 ଦିନ ତାସ ଖେଳ ହେଇଥାନ୍ତା ଜୁଆ ଖେଳ ହେଇଥାନ୍ତା ତାସ ଖେଳ ହୁଏ ଏ ଭାତ ଖିଆ ପିଆ ବନ୍ଦ ଭାତ ଭୁକୁଆ ଦେବେ ଆଉ ଯଦି ଗୋଟେ କହିବ ଗୋଟେ ମାନେ କ'ଣ ଗୋଟେ ଏମିତି ଗୋଟେ ମାନେ ତମର ଇଏ କସିଆ ବାଜଦେପୁର ଇରମ କ'ଣ ଟିକେ କ'ଣ କୁହ ଭୂତ ଫୁତ ଯାଇକି ଅଛନ୍ତି ନା ହେଁ ସତ କଥା କହୁନ ଭୂତ ଫୁତ ଦେଖିନୁ ଜୀବନରେ ଭୂତ ଫୁତ କି ଦେଖିନୁ ନା ଢେର ସାଙ୍ଗସାଥି କହୁଛନ୍ତି ଭୂତ ସବୁ ଆଗ ଯୁଗ କଥା ବାଘ ଖାଇଲାଣି ଭୂତ ବ୍ରହ୍ମ ରାକ୍ଷସ ଖବିଶ ଅଛନ୍ତି ପଠାଣ ମରିଗଲେ ସେଗୁଡ଼ା ଖବିଶ ହେଇଯାନ୍ତି ଆଚ୍ଛା ଆମର ଏଇ ପଞ୍ଚାୟତ କଥା ଅଛନ୍ତି ସେଇ ଯେଉଁ ଉସ୍ତ ଗଛଟା ସେଇଟା ଆଗରୁ ମୁଁ ଛୁଆ ହେବିନି ଆଉ ସେ ତୋ ହାତରୁ ମାଛ ଘିନିକି ଆଇଲୁ ତୋ ଆଗରୁ ଠିଆ ହେଇଛି ଛାଡ଼ିଦେନି ବାଟ ନାତି କହୁଥିଲା କହିଲା ଆମ ଜେଜେ ଯେତେବେଳେ ଆସେ ଆମର ସେ କି ହାଟ ଗୋଟେ କହିଲା ଏପଟକୁ କହିଲା ଆମ ଜେଜେ ତା କଛା ଟାଣି ଦିଅନ୍ତି ରାତିରୁ ହାଟରୁ ଆସିବୁ ରାତି 9ଟା 10ଟା ହେଇଯିବ ଆଚ୍ଛା ଆଉ ତୁ ମାଛ ଫାଛ ଘିନିକି ଆସିବୁ ହାଟରୁ ଆଉ ଯଦି ଭଲ ମାଛ ପଇଲା ଦୁଣ୍ଡି ଫୁଣ୍ଡି କିଣିକି ଘିନିକି ଆସିବୁ ମାଛ ଆସିବେ ଆମର ଏଇ ପଞ୍ଚାୟତ କିଛି କଥା ଆଉ ବେଶୀ ବାଟ ନିଏ ଆଚ୍ଛା ପଠାଣ ଯାଇକି ଅଛନ୍ତି ଆଉ ସେ ଯେ ମରିଯାନ୍ତି ସେଗୁଡ଼ା ଖବିଶ ହେଇଯାନ୍ତି